ପୂଜା ହେବା କି ନାଇଁ ମନ୍ଦିର କୁ ଆଜ୍ଞା ଏମିତି ହେବା ବା ଆଜି ହେଉଛି ଛତର ଯାତ୍ରା ବର୍ଷକୁ ଥରେ ଆକ୍ଚୁଆଲି ଭାଇ ଭବାନୀପାଟଣାରେ ମୋର ବହୁତ ବଡ଼ ଫେମସ୍ ହୁଏ ଯେଉଁ ଛତର ଯାତ୍ରା ହୁଏ ଏଠି ଆଉ ଏଠି ମାନେ କୁକୁଡ଼ା ତା ବଳି ଦିଆଯାଏ ଦେଖ ଭାଇ ଏଇଟା ବଳି ସବୁ ଦିଆହେବା ଏଇନେ ଏଇଟା ବଳି ଦିଆହେବା କି ନାଇଁ ମନ୍ଦିର କୁ ନିଆଯାଏ ଆଜ୍ଞା ଏମିତି ହେବା ବା ଆଜି ହେଉଛି ଛତର ଯାତ୍ରା ଏଇନେ ହେଉଛି ବଳିଟା ଦିଆ ହେଉଛି ତ ଦେଖିବେ ଭାଇ ଭବାନୀପାଟଣାଟା ବହୁତ ବଡ଼ ଫେମସ୍ ମାନେ ଯେଉଁ ଯାତ୍ରା ଏଇଟା ହୁଏ ବର୍ଷକୁ ଥରେ ହୁଏ ଏଇ ମାସରେ ଏଇଟା ହୁଏ ବେସିକାଲି ଏଇଟା ଅକ୍ଟୋବର ମାସରେ ହିଁ ହୁଏ ତ ଏଠି ବହୁତ ପ୍ରକାର ମାନେ କୁକୁଡ଼ା ବଳି ବି ଦିଆଯାଏ କାଁ ଉଦିତ ବାବୁ ଏଇଟା ଆମର ଉଦିତ ଭାଇ ସୁଟିଂ ଚାଲିଛି ଏଇଟା ହେଲା ଆଜି ଭବାନୀପାଟଣା ମାର୍କେଟଟା ନା ଦେଖ ଭାଇ କେତେ ସବୁ ବ୍ଲଡ଼ ପଡ଼ିକି ଏଠି ଅଛି ଗୋଟେ ଗୋଟେ ଘଣ୍ଟ ରହିଲେ ପଚାଶ ଲୋକ ବାଇଶଟା ଘଣ୍ଟ ଛାଡ଼ିବ ଏଇଟା ଭାଇ ବଳି ଦିଆହେବ ଏଇଟା କୁକୁଡ଼ା ବଳି ଏଇଟା ସବୁ ଯେତିକି ଦେଖୁଛ ସବୁ ବ୍ଲଡ଼ ଏଇଟା ପଡ଼ିକି ଅଛି ବଳି ଦିଆହେଇଛି ବ୍ୟାଗଟା ବୋଲ